ବାପା ମୋତେ ଗେଲ କରିଦେଲ। ହଁ ଗେଲ କରିଦେଉଛ ଓ ए बापा दीदी कहीं गो दीदी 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 कहीं दीदी कहीं गो दीदी कहीं दीदी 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 कहीं दीदी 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 कहीं दीदी दीदी कहीं दादू कहीं दादू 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 कहीं दादू दादू कहीं apa दादू कहीं गो दादू कहीं बापा दादू कहीं पापा पापाku papaku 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 baba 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 lagi to बापा पाखु ଯିବା ଦାଦା ପାଖକୁ ଯିବା ହଁ ଚାଲ ବାପା ତଳକୁ ଯିବା ନା ବାପା ତଳକୁ ଯିବା ଯିବା ମା ପାଖକୁ ଯିବା ଚାଲ ଚାଲ ଲେଟ୍ସ ଗୋ ମା ପାଖକୁ ଯିବା ମା ପାଖକୁ ଯିବା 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 ପାଖକୁ ଯିବା ମା ପାଖକୁ ଯିବା ଚାଲ ନବୁ ବାବା ବାବା ଖାଇଯିବ ଟିକେ ପେଟ ପେଟ କାହିଁ ପେଟ ପେଟ ସେଇଟା ପେଟ ତ ମୁହଁ କାହିଁ ମୁହଁ ମୁହଁ ଦେଖା ମୁହଁ ଏଇଟା ବାବା ତ ଆଖି କାହିଁ ଆଖି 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 ଆଖି